ଗତ 24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଛି। ପାଖାପାଖି 5 ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ କିମ୍ବା ଅଧିକ ରେକର୍ଡ କରାଯାଇଛି। ଖାସ କରିକି ଆମର ଯଦି ଦେଖିବା, ବୌଦ୍ଧ, ଟିଟଲାଗଡ଼, ବଲାଙ୍ଗୀର, ଭବାନୀପାଟଣା, ନୟାଗଡ଼, ଏଇ ଯେଉଁ 4ଟି ସହର ରହିଛି, ସେଥିରେ 40 ଡିଗ୍ରୀ ତାପମାତ୍ରା ଚଳିତ ବର୍ଷ ପ୍ରଥମ ଥର ପାଇଁ ଛୁଇଁଛି। ତା ସହିତ ପାଖାପାଖି 10ଟି ସହରରେ ଯଦି ଦେଖିବା, 39 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏହି ପ୍ରକାର ତାପମାତ୍ରା ରହିବ, ଅର୍ଥାତ୍ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। କାରଣ ଆଗାମୀ 2 ଦିନରେ ଆମେ ପୂର୍ବାନୁମାନ ଜାରି କରିଛୁ କି 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କିଛି କିଛି ସ୍ଥାନରେ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ଏପ୍ରିଲ ପ୍ରଥମ ସପ୍ତାହ ବେଳକୁ ତାପମାତ୍ରା ଅନେକ ସ୍ଥାନରେ 40 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ମଧ୍ୟ ରହୁଛି। ଯେହେତୁ ବର୍ତ୍ତମାନ ବର୍ଷାର ବିଶେଷ ପ୍ରଭାବ ନାହିଁ ଏବଂ ଖାସ କରି ଉପକୂଳ ଓଡ଼ିଶାରେ ଯଦି ଦେଖିବା, ଆର୍ଦ୍ରତାର ମାତ୍ରା ଯଥେଷ୍ଟ ଅଧିକ ରହୁଛି, ଯେଉଁଟାକି 50ରୁ 70% ମଧ୍ୟରେ ଦିନ ତମାମ ରହୁଛି ଏବଂ ତା ସହିତ ତାପମାତ୍ରା ଯଦି ଦେଖିବା, 36ରୁ 38 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ତେଣୁ ଉଭୟ ତାପମାତ୍ରା ଓ ଜଳୀୟ ବାଷ୍ପର ଯେଉଁ ଆର୍ଦ୍ରତା ରହୁଛି, ତା ପ୍ରଭାବରେ ଆମର ଖାସ କରିକି ୟା ପ୍ରଭାବରେ ଏଇ ଯେଉଁ ଅନୁଭୂତ ତାପମାତ୍ରା ଅଧିକ ରହୁଛି, ତା ସହିତ ଗୁଳୁଗୁଳି ମଧ୍ୟ ଅଧିକ ରହୁଛି। ତା ସହିତ ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ ଅନେକ ସ୍ଥାନରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରହୁଥିବାରୁ ଏଇ ଯେଉଁ ସ୍ଥିତି ଆଗାମୀ 4-5 ଦିନ ଆମର ହଟ୍ ଏବଂ ହ୍ୟୁମିଡ୍, ଯେଉଁଟାକି ଉଷ୍ମ ଏବଂ ଆର୍ଦ୍ର ପାଣିପାଗର ସ୍ଥିତି ଉତ୍ପନ୍ନ କରିବ। ସେଥିପାଇଁ ଆମର ଖାସ କରିକି ଦିନର ପିକ୍ ଆୱାର୍ସ ଯେଉଁଟା ରହୁଛି, ଦିନ 10ଟାରୁ ଦିନ 3ଟା ମଧ୍ୟରେ ଲୋକମାନଙ୍କୁ ଯାତାୟାତରୁ ନିବୃତ୍ତ ରହିବା ପାଇଁ ସୂଚନା ଜାରି କରିଛି। ଯଦି ଅତ୍ୟନ୍ତ ଆବଶ୍ୟକ ରହୁଛି, ବାହାରକୁ ବାହାରୁଥିଲେ ଆବଶ୍ୟକ ପଦକ୍ଷେପ ଯେପରି ଛତା, ଜୋତା, ତା ସହିତ ଇସତ ରଙ୍ଗର ହାଲୁକା କପଡ଼ା ବ୍ୟବହାର କରିବା ପାଇଁ ସୂଚନା ଜାରି କରାଯାଇଛି। ଏବଂ ତା ସହିତ ଆମର ଯଦି ଦେଖିବା, ଯେଉଁ ବୟସ୍କ ବ୍ୟକ୍ତି, ଛୋଟ ପିଲା ଏବଂ ଆମର ଯେଉଁ ରହୁଛି ମହିଳାମାନଙ୍କୁ ଏଇ ଯେଉଁ ଖରାରୁ ସିଧାସଳଖ ଭାବେ ଦୂରେଇ ରହିବାର ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ଏବଂ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଗ୍ରହଣ କରିବା ସହିତ ଆମର ଯେଉଁ ରହୁଛି ଚାଷୀ ଭାଇମାନେ ସେମାନଙ୍କର ଯେଉଁ ପନିପରିବା ଏବଂ ଯେଉଁ ବିଭିନ୍ନ ଖାଦ୍ୟ ଶସ୍ୟ ରହୁଛି, ସେଥିରେ ଜଳସେଚନ ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି।